ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜିର ଟପିକ୍ଟିଏ ନେଇ ଆସିଛି। ଟପିକ୍ର ନାଁ ରଖିଛି ପ୍ରତାରଣା। ଆସନ୍ତୁ ଦେଖିବା, ପଢ଼ି ଶୁଣିବା। ଗୋଟିଏ ପରିବାରରେ ଗୋଟିଏ ପୁଅଟିଏ, ବାପା ବୋଉର ପୁଅ ଝିଅ ସଂସାର। ହେଲେ ଝିଅ ବାହାଘର ପରେ ସବୁ ଦାୟିତ୍ୱ ପୁଅର। ନା ଜମି ଜାଗା ଅଛି, ନା ଟଙ୍କା ପଇସା ଅଛି, କିଛି ବି ନାହିଁ। ପୁଅଟିଏ ଯେତିକି ରୋଜଗାର କରେ, ପରିବାରରେ ଗୁଜରାଣ ପାଇଁ ନିଅଣ୍ଟ। ଖାଲି ଦୁଃଖ ନୁହେଁ, ବହୁତ ଦୁଃଖରେ ପରିବାର ଚଳେଇବା କଷ୍ଟ। ନିଜେ ପରିବାର ପାଇଁ ତା'ର ନା କିଛି ଅଛି ସୁଖ, ନା ଅଛି ସାଙ୍ଗସାଥି। ଯେମିତି ରାତି ପାହିଲା, ପୁଅଟିଏ ଲାଗିଯାଏ ତା'ର କର୍ମରେ। ଯାହା ଦୁଇ ପଇସା ରୋଜଗାର କରେ, ତା'ର ପରିବାରରେ ତେଲ ଲୁଣ ସଂସାରରେ ସବୁତକ ଯାଏ। ବର୍ତ୍ତମାନ ସମୟରେ ଯାହା ପାଖରେ ଅର୍ଥ ନାହିଁ, ତା ପାଖରେ ଏ ଦୁନିଆରେ ସମସ୍ତ ପ୍ରତାରଣା ଏବଂ ଜୁଲୁମ ପାଏ। କ'ଣ କରିବ ବିଚରା ପୁଅଟିଏ? ନିଜ ଦୁଃଖର କୋହ ନିଜ ଛାତି ଭିତରେ ଏବଂ ନିଜ କବାଟ ବନ୍ଦ ଘରେ ରଖିଥାଏ। ନିଜକୁ ହୀନ ଦୁଃଖ ଭାବିନିଏ। କେବଳ ଭରସା ତା'ର ଭଗବାନ ସତ୍ୟରେ ଅଛି ନିଶ୍ଚିତ। ଧର୍ମକୁ ଆଶାବାଡ଼ି କରି ଚାଲିଥାଏ। ହେଲେ ଏ ଦୁନିଆରେ ସମସ୍ତଙ୍କ ପାଖରୁ ସେ ଧକ୍କା ପ୍ରତାରଣା ପାଏ। କ'ଣ କରିବ? ଯାହାର ଜନବଳ ନାହିଁ, ଧନବଳ ନାହିଁ, ମନୋବଳ ତ ଶେଷ ପର୍ଯ୍ୟାୟରେ, ସେ ବା କ'ଣ କରିପାରେ? ସବୁ ଭଗବାନଙ୍କ ଶ୍ରୀଚରଣରେ ଦାୟିତ୍ୱ ଦେଇ କର୍ମରେ ଚାଲିଥାଏ। ସବୁବେଳେ ପ୍ରଭୁଙ୍କର ଆଶ୍ରୟ ନେଇଥାଏ। ଯାହା କରିବେ ପ୍ରଭୁ କରିବେ। ପ୍ରତାରଣା ଧକ୍କା ଖାଇ ସେ ପୁଅଟିଏ ଏ ଦୁନିଆରେ ଗୋଟିଏ ନିରୁତ୍ତର ମଣିଷ ହୋଇ ବଞ୍ଚିବାକୁ ପଡ଼େ। ନିଜ ଜନ୍ମ କଲା ବାପା ବୋଉ ବୁଢ଼ାପା ସମୟରେ ପୁଅ ଯାହା ଲୁଣ ତୁଣ ଆଣି ବାପା ବୋଉ ତୁଣ୍ଡରେ ଦିଏ, ହେଲେ ବାପା ବୋଉ ଗୋଟିଏ ହସ ଏବଂ ବାପା ବୋଉର ଆଶୀର୍ବାଦ ପୁଅଟିକୁ ଆଗକୁ ଦୁଇ ପାଦ ବଢ଼େଇବାରେ ସାହାଯ୍ୟ କରିଥାଏ। ହେଲେ ସେତିକି ବି ପୁଅଟିର ଭାଗ୍ୟରେ ନାହିଁ। ଯାହା ଭଗବାନଙ୍କର ଇଚ୍ଛା। ନମସ୍କାର, ଜୟ ଜଗନ୍ନାଥ। ଏଇ ମୋର ଛୋଟ ଛୋଟ ହାତଲେଖା କାହାଣୀ। ଆଜି କାହାଣୀ ଟପିକ୍ଟିର ନାଁ ରଖିଛି ପ୍ରତାରଣା। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର କାହାଣୀ ଏଇଭଳିଆ କାଗଜ କଲମର କାହାଣୀ। ଭଲ ମୋବାଇଲ ମୋ ପାଖରେ ଥିଲେ ମୁଁ ତ କାଇନ୍ ମାଷ୍ଟର ଏବଂ ବହୁତ ଭଲ ଭଲ ସବୁ ଆପ୍ଲିକେସନ୍ ମାଧ୍ୟମରେ ଭଲ ଲେଖିକି ମୁଁ ଆପଣମାନଙ୍କୁ ଦେଖାଇ ପାରିଥାନ୍ତି। କିନ୍ତୁ ମୋ ପାଖରେ ଛୋଟ ମୋବାଇଲଟିଏ ଅଛି, ସେ ତେଣୁ ସେସବୁ ଆପ୍ଲିକେସନ୍ ମୁଁ ଲୋଡ଼୍ କରିପାରୁନାହିଁ। ନହେଲେ ତ ମୋର ସେମିତି ଯଦି ମୁଁ ଛୋଟ ଛୋଟ କାର୍ଟୁନ୍ ଫାଟୁନ୍ ଯଦି ଏଇଭଳିଆ କରିବି, ରାତାରାତି ତ ଭାଇରାଲ୍ ହେଇଯିବ। ତେଣୁ ମୁଁ ଏଇଭଳିଆ କରୁଛି। ଆଗକୁ ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା। ନମସ୍କାର।